ପଦ୍ମଶ୍ରୀ ବାବା ବଳିଆଙ୍କ 71ତମ ଜନ୍ମଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅରିଲ ଶିଶୁ ଅନନ୍ତ ଆଶ୍ରମର ପ୍ରତିଷ୍ଠାତା ପଦ୍ମଶ୍ରୀ ବାବା ବଳିଆଙ୍କ 71ତମ ଜନ୍ମଦିବସ ନିରାଡ଼ମ୍ବର ଭାବେ ପାଳନ କରାଯାଇଛି। ବାବା ପ୍ରତିବର୍ଷ ଜନ୍ମଦିନକୁ ନିଶାମୁକ୍ତ ଦିବସ ଭାବେ ପାଳନ କରିବାକୁ ଯୁବପିଢ଼ିଙ୍କୁ ନିବେଦନ କରିଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଶ୍ରମରେ ଉପସ୍ଥିତ ବଳିଆ ପ୍ରେମୀ ଭକ୍ତମାନଙ୍କୁ ସଚେତନତା ଶିବିର, ରକ୍ତଦାନ ଶିବିର, ବୃକ୍ଷଚାରା ବଣ୍ଟନ କରାଯାଇ ଆଶ୍ରମର ଅନ୍ତେବାସୀମାନଙ୍କୁ ବୃକ୍ଷଚାରା ବଣ୍ଟନ କରିବା ସହିତ ନିଶା ସଚେତନତା ଉପରେ ବାର୍ତ୍ତାମାନ ରଖିଥିଲେ। ଏ ସମ୍ପର୍କରେ ପଦ୍ମଶ୍ରୀ ବାବା ବଳିଆ ଓ ପ୍ରଧାନ ଶିଷ୍ୟ ସେବକ ଗୋପାଳ ବାବା ସାମ୍ବାଦିକମାନଙ୍କ ଆଗରେ ନିଜ ଅଭିଯାନର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସମାଜ ଉଦ୍ଦେଶ୍ୟରେ ବାର୍ତ୍ତା ରଖିଥିଲେ। ବଳିଆ କେବେ ଜନ୍ମ ହେଲା ସେଇଟା ଅଲଗା କଥା, କିନ୍ତୁ ଯେଉଁମାନେ ଯେଉଁ ମସିହାରେ ଯେଉଁ ତିଥିରେ ଜନ୍ମ ହେଇଛନ୍ତି ତାଙ୍କୁ ଭଗବାନ ଜନ୍ମ ଦେଇଛନ୍ତି ବୋଲି ଆମେ କହୁଛୁ, କିନ୍ତୁ ଆମେ ଯାହାଙ୍କୁ ପ୍ରଥମ ଦେଖିଥିଲୁ ଭଗବାନଙ୍କ ରୂପରେ ସିଏ ହେଉଛନ୍ତି ପିତା ଆଉ ମାତା। ଯେଉଁମାନଙ୍କର ଶୁଭେଚ୍ଛା ବା ଆମମାନଙ୍କ ପ୍ରତି ଆକଟ ସ୍ନେହ ଥିଲା ସିଏ ହେଉଛନ୍ତି ଆମର ଆତ୍ମୀୟ ସ୍ୱଜନ। ତେଣୁ ସେଇମାନଙ୍କୁ ଯଦି ଜନ୍ମଦିନରେ ପ୍ରଣାମ କରାଯାଏ ବା ତାଙ୍କୁ ଯଦି ସମ୍ମାନ ଦିଆଯାଏ ସିଏ ହେଉଛି ପ୍ରକୃତରେ। ମୋ ଜନ୍ମଦିନରେ ମୁଁ କହିଦେଇଛି ନିଜର ପିତୃମାତୃଙ୍କୁ ପୂଜନ କର, ଏବଂ ଆଜି ବିଶ୍ୱ ଦେଶ ରାଜ୍ୟ ଆଜି ଅମ୍ଳଜାନ ଖୋଜୁଛି, ଆଜି ଯେଉଁ ଶିଶୁଟିଏ ଜନ୍ମ ହେଉଛି ତା ପାଇଁ ଗଛଟିଏ ନିହାତି ଦରକାର। ରାସ୍ତା ଯେତିକି ଚଉଡ଼ା ହେଉଛି, ଗଛ ଯେତିକି କଟା ହେଉଛି, ରାସ୍ତା ଚଉଡ଼ା ହେଉ କିନ୍ତୁ ଯେତିକି ଗଛ କଟା ହେଉଛି ତାଠୁ ଅଧିକ ଗଛ ଲଗାଯାଉ। ଏ କଥା ଭାରତର ବିଭିନ୍ନ ରାଜ୍ୟକୁ ଆମେ ପରିବେଶ ବିଭାଗ ମନ୍ତ୍ରୀମାନଙ୍କୁ ଜଣାଇଥିଲୁ ଏବଂ ଅନେକ ରାଜ୍ୟରୁ ଏଥିପାଇଁ ସହମତି ମଧ୍ୟ ଆସିଛି। ତୃତୀୟ କଥାଟି ହେଉଛି ଅପ୍ରିଲ 8 ପିତୃମାତୃ ପୂଜନ ପାଇଁ ଆମେ ଉଦ୍ଦିଷ୍ଟ ଆମେ ତାକୁ ପାଳନ କରୁଛୁ, ଏବଂ ଚୈତ୍ର ଶୁକ୍ଳ ଷଷ୍ଠୀ ଯେଉଁ ଇଏ ସେବକ ଜନ୍ମ ହେଇଥିଲା ସେଦିନ ଅପ୍ରିଲ 8 ଥିଲା, ଚୈତ୍ର ଶୁକ୍ଳ ଷଷ୍ଠୀ ଥିଲା। ପରବର୍ଷ ଠାରୁ ଅପ୍ରିଲ 8 ନିଶାମୁକ୍ତ ପାଇଁ କାର୍ଯ୍ୟକ୍ରମ ହେବ ଏବଂ ପିତୃମାତୃ ପୂଜନ ହେବ, ଚୈତ୍ର ଶୁକ୍ଳ ଷଷ୍ଠୀଟା ଭାଇ ଭଉଣୀର ମିଳନ ଉତ୍ସବ ଅନୁଷ୍ଠିତ। ତେଣୁ ଆମେ ଆଉ ଅଧିକ କ'ଣ କହିବୁ, ମୋର ଜନ୍ମଦିନକୁ ମୁଁ ନିଜେ ଗୁରୁତ୍ୱ ବି ଦିଏ ନାହିଁ, ଅନ୍ୟମାନେ ଗୁରୁତ୍ୱ ଦେଉଛନ୍ତି। ତାକୁ ମୁଁ କହିଦେଇଛି ପିତୃମାତୃ ପୂଜନ କର, 17 ଗଛ ସର୍ବନିମ୍ନ ଲଗାଅ, ଭିନ୍ନକ୍ଷମ ପୁଅ ଝିଅମାନଙ୍କୁ ଖାଇବାକୁ ଦେଇ ଖୁସି କର, ଏବଂ ଆମର ମହାନ ସଂସ୍କୃତି ସତ୍ୟନାରାୟଣଙ୍କର ପୂଜା। ଏତିକି ହେଉଛି ଆମ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ମାନେ ମଦ୍ୟ ଖାଇ ନ ମରନ୍ତୁ, ଇଏ ଗୋଟେ ବଡ଼ ମାନେ ଆହ୍ୱାନ ହେଇପାରେ। ଆଉ ମାନେ ମଦ ଖାଇକି କେହି ମରୁନାହାନ୍ତି, କାହିଁକି ଏମିତି ମଦ ମୃତ୍ୟୁ ଜଣାପଡ଼ୁ। ତେବେ ଓଡ଼ିଶା କଥା ମୁଁ କହୁଛି, ବିହାରରେ ହେଲା, କିନ୍ତୁ ମୋଟାମୋଟି କଥା ମଦ୍ୟ ଯଦି ହାଟରେ ବଜାରରେ ସ୍କୁଲ କଲେଜ ପାଖରେ ଡାକ୍ତରଖାନା ପାଖରେ ଆମେ ଖୋଲିବା, ସରକାର ଖୋଲିବେ, ପ୍ରଶାସନ ଖୋଲିବ, ତାହେଲେ ପିଲାମାନେ ଖାଇବେନି ଆଉ କ'ଣ କରିବେ। ଚକୋଲେଟ୍ ବିକ୍ରି ହେଲେ ତ ପିଲାମାନେ ଚକୋଲେଟ୍ ଖାଇବେ, ତେଣୁ ସେଥିପାଇଁ କଟକଣା ସରକାରଙ୍କ ପାଖରେ ନିବେଦନ କରୁଛୁ। ଆମେ ଆପଣମାନେ ଜାଣିଛନ୍ତି ଆମେ ଯେତେବେଳେ ଗଞ୍ଜେଇ କଥା କହିଲୁ, ଗଞ୍ଜେଇ ସରକାର ଗ୍ରହଣ କଲେ ଓଡ଼ିଶା ସରକାର, ଗଞ୍ଜେଇ ଫଳରେ କହିବା ପାଇଁ ମଧ୍ୟ ଅନେକ ମାନେ ଯୁକ୍ତି କଲେ। ଯେତେବେଳେ ଗୁଟୁକାକୁ ସରକାର ବ୍ୟାନ୍ କଲେ, କିନ୍ତୁ ଗୁଟୁକା ଆଜି ଦେଖିବେ ଗୁଟୁକା ହାର ଲମ୍ବିଛି। ତେଣୁ ମଣିଷ ତ ସଚେତନ ହେଉନି,
ଆମେ ଖାଲି ସରକାରଙ୍କୁ ଦୋଷ ଦେଇ ଲାଭ କିଛି ନାହିଁ। ପାଠୁଆ ପିଲାମାନେ ମଧ୍ୟ ଏଥିରେ ମାନେ ଅଗ୍ରଣୀ ଭୂମିକା ନେଉଛନ୍ତି। ତେଣୁ ମୋଟାମୋଟି କଥା, ପଥଭ୍ରଷ୍ଟ ହେବା ପାଇଁ ସେମାନଙ୍କ ପାଖରେ କର୍ମସଂସ୍ଥାନ ଆଦି ଅଭାବ ଅଛି ଏବଂ ନିଶାକୁ ଉତ୍ସାହିତ କରାଯାଉଛି। ତେଣୁ କର୍ମସଂସ୍ଥାନ ଯଦି ଆସନ୍ତା ଯେଉଁ ନିର୍ବାଚନ ଆସୁଛି, ମୋ ସରକାରକୁ ଓଡ଼ିଶା ସରକାର ନୁହେଁ, ସମଗ୍ର ଭାରତବର୍ଷର ସବୁ ରାଜ୍ୟ ସରକାରଙ୍କୁ ଜଣେଇବି, ଆଉ ନିବେଦନ କରିବି, କରିଛି କରୁଛି କରିବି ମଧ୍ୟ, ଆପଣମାନେ କର୍ମସଂସ୍ଥାନ ସୃଷ୍ଟି କରନ୍ତୁ। ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି ଯେ ବହୁତ ବଡ଼ ଖୁସିର କଥା ଯେ ପ୍ରତିବର୍ଷ ଭଳି ଅପ୍ରେଲ 8କୁ ଏବର୍ଷ ମଧ୍ୟ ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ଭାବରେ ବିଶ୍ୱପ୍ରେମୀ ବଳିଆଙ୍କର ଜନ୍ମଦିନକୁ ଆମେ ପାଳନ କରିଛୁ। ଯୁବ ସଂସ୍କାରର ପ୍ରତିଟି ଯୁବପିଢ଼ିମାନଙ୍କ ଦ୍ୱାରା ଆମେ ସକାଳୁ ମାରାଥନ୍, ତା ସହିତ ରକ୍ତଦାନ ଶିବିର ଏବଂ ବୃକ୍ଷ ଚାରା ରୋପଣ ଏବଂ ବଣ୍ଟନ ଏବଂ ମାଗଣା ସ୍ୱାସ୍ଥ୍ୟ ଶିବିର ଏଭଳିକି ଆମେ ଚେଷ୍ଟା କରିଛୁ ଛୋଟ ଛୋଟ ପିଲାମାନଙ୍କୁ ଖାତା କଲମ ବଣ୍ଟନ କରିବା। ଏସବୁ କରିବା ଦ୍ୱାରା ଆମ ଭିତରେ ଗୋଟେ ପରିକଳ୍ପନା ରହିଛି, ଚିନ୍ତା ରହିଛି। ପ୍ରଥମେ ଗୋଟେ ସଂକଳ୍ପ ଦରକାର, ଆମେ ଯେମିତି ଗୋଟେ ଛୋଟ ଗଛକୁ ଆମେ ଛୋଟବେଳୁ ଆଗେ ବାଡ଼ ଦେଉଛୁ, ସେଇଭଳି ଆମେ ଚେଷ୍ଟା କରୁଛୁ ଗୋଟେ ବଡ଼ ମଣିଷ ତିଆରି କରିବା ପାଇଁ ହେଲେ ତାଙ୍କୁ ଛୋଟବେଳୁ ଗଢ଼ିବାର ଆବଶ୍ୟକତା ରହିଛି। ତେଣୁକରି ଆମ ଯୁବପିଢ଼ିମାନଙ୍କ ଦ୍ୱାରା, ଯୁବ ସଂସ୍କାର ଦ୍ୱାରା ଏବଂ ଅନନ୍ତ ବଳିଆ ଟ୍ରଷ୍ଟ ଦ୍ୱାରା ବିଶ୍ୱପ୍ରେମୀ ବଳିଆଙ୍କର ଜନ୍ମଦିବସକୁ ଆମେ ନିଶାମୁକ୍ତ ଯୁବ ସଂକଳ୍ପ ଦିବସରେ ଆମେ ପାଳନ କରୁଛୁ। ଏବଂ ଆଉ ଗୋଟେ କଥା ହେଲା, ବିଶ୍ୱର ମେରୁଦଣ୍ଡ ହେଉଛନ୍ତି ଯୁବପିଢ଼ି, ଦେଶର ମେରୁଦଣ୍ଡ ହେଉଛନ୍ତି ଯୁବପିଢ଼ି ଏବଂ ପ୍ରତିଟି ପରିବାରର ମଧ୍ୟ ମେରୁଦଣ୍ଡ ହେଉଛନ୍ତି ଯୁବପିଢ଼ି। ଆଉ ସେଇ ଯୁବପିଢ଼ି ଯଦି ବିଶୃଙ୍ଖଳିତ ହୋଇଯିବେ, ନିଶ୍ଚିତ ଭାବରେ ସମାଜରେ, ପରିବାରରେ ଏବଂ ଦେଶରେ ସବୁଠି ବିଶୃଙ୍ଖଳିତ ହୋଇଯିବ। ଶୃଙ୍ଖଳା ସେଇଠି ହିଁ ଆରମ୍ଭ ହେବ ଯେଉଁଠି ସଂସ୍କାର ଅଛି। ସଂସ୍କାର କେମିତି ବଢ଼ିବ ନା, ଆମେ ପ୍ରତି ସ୍କୁଲ କଲେଜ ଦୀର୍ଘ 12 ବର୍ଷ ଧରି ଏ ସେବକ ଗୋପାଳ ଦାସ 500ରୁ ଉର୍ଦ୍ଧ୍ୱ କଲେଜ ସ୍କୁଲ ମହାବିଦ୍ୟାଳୟମାନଙ୍କରେ ଆମେ ଯାଉଛୁ। ତା କାରଣ ହେଉଛି ଯେ ପିଲାମାନଙ୍କୁ ଛୋଟବେଳୁ ଯେଉଁ ମାନେ ଘରୁ ବାହାରିବାର ଦ୍ୱାରଟା ହେଉଛି ସ୍କୁଲ କଲେଜ, ଏଇ ଜାଗାମାନଙ୍କରେ ପିଲାମାନେ ନିଶାସକ୍ତ ହୋଇଯାଉଛନ୍ତି, କୁସଙ୍ଗରେ ପଡ଼ିଯାଉଛନ୍ତି। ମହାପୁରୁଷମାନଙ୍କର କଥା, ଶାସ୍ତ୍ରର କଥା ଶ୍ରବଣ କରିବା ଦ୍ୱାରା ସେମାନଙ୍କର ଭବିଷ୍ୟତ ପରିବର୍ତ୍ତନ ହେବ, ସେମାନଙ୍କର ଜୀବନ ଚିନ୍ତାଧାରା ମଧ୍ୟ ପରିବର୍ତ୍ତନ ହେବ। ତେଣୁକରି ମୁଁ ଆପଣ ପ୍ରତିଟି ସାମ୍ବାଦିକମାନଙ୍କୁ ମଧ୍ୟ, ଭାଇମାନଙ୍କୁ ମଧ୍ୟ ନିବେଦନ କରୁଛି ଯେ ସେମାନଙ୍କର ଶତପ୍ରଚେଷ୍ଟା ଜାରି ରହିଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୁବପିଢ଼ିମାନେ ନିଶାରୁ ମୁକ୍ତ ରହିବେ, ନିଜ ପରିବାରକୁ ଗଢ଼ିବେ ଏବଂ ଦେଶକୁ ଗଢ଼ିବେ। ସମସ୍ତଙ୍କୁ ଧନ୍ୟବାଦ। ତୀର୍ତ୍ତଲିପିରୁ ଶିବସ ପାଣିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ଶେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।